ତାଙ୍କୁ ଅଧିକାର ତାଙ୍କୁ ଜଣା ନାହିଁ, ସାମ୍ବିଧାନିକ ଅଧିକାର ଜଣା ନାହିଁ, ସେମାନେ ଶୋଇପଡ଼ିଛନ୍ତି। ଯେଉଁଦିନ ଆମରି ଲୋକ ସାମ୍ବିଧାନିକ ଅଧିକାର ଜାଣିପାରିବ, ତାର ହକ୍ ଅଧିକାର ଜାଣିପାରିବ, ସେଦିନ ସେମାନେ ବି ହୁଏତ ହଜାର ହଜାର ସଂଖ୍ୟାରେ ଏ ରାଜରାସ୍ତାକୁ ଓହ୍ଲେଇବେ ଆଉ ଏ ସରକାରକୁ ଚେତାଇ ଦେବେ ଯେ ଆମେ ବି ଏଇ ଭାରତବର୍ଷରେ ଆଦିବାସୀ ଜନଜାତି ଆମେ ଅଛୁ ବୋଲି। ଆଉ ଆମର ବି ଯେଉଁ ସାମ୍ବିଧାନିକ ଅଧିକାର ଗୁଡ଼ିକ ଅଛି ସେଗୁଡ଼ିକ ଆମକୁ ତୁରନ୍ତ ମିଳୁ ବୋଲି ଆମେ ଆମର ନାଚ ଦାବି ଗୁଡ଼ିକୁ ଆମେ ଉପସ୍ଥାପନ କରିପାରିବା। ଆଉ ସରକାର ବି ତାକୁ ଶୁଣି ଆମ ସପକ୍ଷରେ ଯେଉଁ ନିୟମ କାନୁନ ଗୁଡ଼ିକ ଅଛି ସେଗୁଡ଼ିକୁ ପ୍ରୟାନ କରିବ। ଆଉ ଏଇ ଯେଉଁ ଭୋଟ ସଂରକ୍ଷଣ ସଂଶୋଧନ ଅଧିନିୟମ 2023 ଯେଉଁ ନିୟମ କି ଆମ ଆଦିବାସୀମାନଙ୍କ ପାଇଁ ଗୋଟେ କଳା କାନୁନ, ସେ କଳା କାନୁନକୁ ସେ ତୁରନ୍ତ ବାପସ ନେଉ। ତାଦ୍ୱାରା ଆମ ଆଦିବାସୀମାନଙ୍କର ଜଲ ଜଙ୍ଗଲ ଜମିନ ସବୁ ଛିଣ୍ଡା ଯାଉଛି। ଆଉ ଯେତିକି ବି ସବୁ କର୍ପୋରେଟ୍ ଅଛନ୍ତି, ଯେତିକି ବି ସବୁ ଆମର ପୁଞ୍ଜିପତି ଅଛନ୍ତି, ତାଙ୍କୁ ସବୁ ଆଦିବାସୀମାନଙ୍କର ଜମିନ ତାକୁ ଦେଇ ଦିଆଯାଉଛି। ଆମର ଆଜି ଆମକୁ କାହିଁକି ରାଜରାସ୍ତାକୁ ନେବା ପାଇଁ ପଡ଼ୁଛି ସେ କଥା ବହୁତ ଚିନ୍ତା କରିବାକୁ ପଡ଼ିବ ଆମକୁ। ଯେଉଁ ସରକାର ଆମର ଭୋଟ ଅଧିକାରକୁ ଆଜି ରାଷ୍ଟ୍ରବ୍ୟାପୀ ଧାରଣା ପ୍ରଦର୍ଶନ ଅନ୍ତର୍ଗତ ଆଜି କେନ୍ଦୁଝର ଜିଲ୍ଲାସ୍ତରୀୟ ଇଏ ଧାରଣା ପ୍ରଦର୍ଶନ ଆଜି ଆମେ ଜିଲ୍ଲା ମୁଖ୍ୟାଳୟ କରୁଛୁ। ଏ ଆନ୍ଦୋଳନ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଧନ୍ୟବାଦ କରୁଛୁ। ଏ ଆହ୍ୱାନଟା ଆମର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ରାଷ୍ଟ୍ରୀୟ ସଭାପତି ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି ବିଶାଲ ସାହୁଙ୍କର ଆହ୍ୱାନ କରାଯାଏ। ଆଜି ଆମେ ଏ ଚରଣ ଆନ୍ଦୋଳନର ଚରଣ ପ୍ରଦର୍ଶନ କରିବାରେ ଉପସ୍ଥିତ ହେଉଛୁ। ତାହେଲେ ଏଇ ଯେଉଁ ଧାରଣା ପ୍ରଦର୍ଶନ ଆମେ କାହିଁକି କରୁଛୁ? ଆମେ ଜାଣିଛେ ସାରା ଦେଶରେ ଆଦିବାସୀମାନଙ୍କ ପ୍ରତି ଦିନ ପ୍ରତିଦିନ ସରକାରଙ୍କର ଦୁର୍ନୀତି କାରଣରୁ ଆଦିବାସୀମାନେ ପରିଚାଳନା ହେଉଛନ୍ତି ବା ହଇରାଣ ହରକତ ହେଉଛନ୍ତି। କେବଳ ଏଇଟା କେନ୍ଦୁଝରରେ ହେଉଛି ତାହା ନୁହେଁ, ସାରା ଭାରତ ବର୍ଷରେ ଆଦିବାସୀମାନେ ବିଭିନ୍ନ ପ୍ରକାର ସରକାରଙ୍କର ଦୁର୍ନୀତି କାରଣରୁ ଦୁଷ୍ଟାଚାର ଶିକାର ହେଉଛନ୍ତି, ଅନ୍ୟାୟର ଶିକାର ହେଉଛନ୍ତି, ଅନେକ ପ୍ରକାର ସମସ୍ୟାର ଶିକାର ଆଦିବାସୀମାନେ ହେଉଛନ୍ତି। ତେଣୁ ଏ ଆଦିବାସୀ ସମାଜ ସାରା ଭାରତବର୍ଷରେ ଏକକାଳୀନ ରାଷ୍ଟ୍ରବ୍ୟାପୀ ଜନଜାତି ଆନ୍ଦୋଳନ ଦାଖଲ ଦେଇଛନ୍ତି ଆମର ରାଷ୍ଟ୍ରୀୟ ଆଦିବାସୀ ଉପ ପରିଷଦର ରାଷ୍ଟ୍ରୀୟ ସଭାପତି ଏତେ ପ୍ରଚଲ ସାର। ଏ ଚରଣ ଆନ୍ଦୋଳନର ପ୍ରତିକ୍ରମ ଆଜି 13 ଅଗଷ୍ଟ 2024 ଆଜି ସାରା ଭାରତବର୍ଷରେ